ଦରମା ମିଳିବ କେବେ? ଏଭଳି ଅନିଶ୍ଚିତତା ଭିତରେ ଗତି କରୁଛନ୍ତି ମୋରଡ଼ା ବ୍ଲକ ଅଞ୍ଚଳର ଗ୍ରାମ ପଞ୍ଚାୟତ ଲେବୁଲ କର୍ମୀ ଓ ସଂଘର ମହିଳାମାନେ। ଗତ 8 ମାସର ଦରମା ଓ ଗତ ବର୍ଷର ବର୍ଦ୍ଧିତ ଦରମା ମିଳି ନଥିବାରୁ ମୋରଡ଼ା ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ଏମବିକେ, ସିଆରପିସିଏମ୍, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଓ ପ୍ରାଣୀ ମିତ୍ର ପ୍ରମୁଖ 200ରୁ ଅଧିକ ମହିଳା ଯୋଗ ଦେଇଥିଲେ। ଆସନ୍ତା 15 ଦିନ ଭିତରେ ଦାବି ପୂରଣ ନହେଲେ କାର୍ଯ୍ୟ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ମୁଁ ସୁଶ୍ରୀ ସଂଗୀତା ଧୁଙ୍ଗିଆ, ପହି ପଞ୍ଚାୟତ ସଂଘର ଏମ୍ ଭାବେ କାମ କରୁଛି। ଆମର ସିଏସ୍ଏସ୍ ଗଣ ଆମର ଧାରଣା ଯେଉଁ ଚାଲିଛି, ସେଟାରେ ଆମେ ନେତୃତ୍ୱ ନେଉଛୁ। ବ୍ଲକରେ ବସିଛୁ ଏଇଥିପାଇଁ ଯେ ଆମେ 8 ମାସ ହେଲାଣି ଆମେ ଦରମା ପାଇନାହୁଁ। ଯେ ଯେତିକି ଆମ ସିଆର୍ପି ଭଉଣୀମାନେ ବହୁତ କିଛି କାମ କରୁଛନ୍ତି, ଆମର ଏମ୍ ବି କେ ଦିଦିମାନେ ବି ଦରମା ପାଇନାହାନ୍ତି। ଆମର ଯେତିକି କେଡର ରହୁଛନ୍ତି, କୃଷି ମିତ୍ର, ପ୍ରାଣୀ ମିତ୍ର, ଆମର ବ୍ୟାଙ୍କ ମିତ୍ର ମଧ୍ୟ 8 ମାସ ହେଲାଣି ଦରମା ପାଇନାହାନ୍ତି। ମୁଁ ଆଜିକୁ 8 ବର୍ଷ ହେଲାଣି ବ୍ୟାଙ୍କ ମିତ୍ର ଭାବରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଝିଙ୍କ୍ରିଆରେ କାର୍ଯ୍ୟ କରିଆସୁଛି। କିନ୍ତୁ ଏପ୍ରିଲ ମାସ ପାଖରୁ ଆଜିକି 8 ମାସ ହେଲା ଯେ ଆମେ କୌଣସି ପାରିଶ୍ରମିକ ପାଇନାହୁଁ। କିନ୍ତୁ ଅନବରତ ଆମେ ବ୍ୟାଙ୍କର ସମସ୍ତ କାର୍ଯ୍ୟ ଏସ୍ ଏଚ୍ ଜି ମାଆମାନଙ୍କ ସହିତ ଅନ୍ୟମାନଙ୍କର ସବୁ କରିଆସୁଛୁ। ନମସ୍କାର, ମୋ ନାଁ ବିଷ୍ଣୁପ୍ରିୟା ଦାସ, ମୟୂରଭଞ୍ଜ ମିଶନ ଶକ୍ତି ମହାସଂଘର ସଭାନେତ୍ରୀ। ଯାଉ ଆଜି ଆମର ଯୋଉ ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ଆଉ ଯୋଉମାନେ ଆସିଛନ୍ତି, ସିଆରପି ମାନେ ସମସ୍ତେ ଧାରଣାରେ ବସିଛନ୍ତି। ମତେ ବି ଲେଖିକି ଲିଖିତ ଆକାରରେ ଦେଇଥିଲେ। ଆଉ ବହୁତ ଦୁଃଖର କଥା, 6-7 ମାସ ହେଲା ଏମାନେ ବାକି ଦରମା ପାଇନାହାନ୍ତି। ବହୁତ ପରିଶ୍ରମ କରୁଛନ୍ତି, ଖରାରେ, ବର୍ଷାରେ, ଶୀତରେ ବହୁତ ପରିଶ୍ରମ କରୁଛନ୍ତି। ପ୍ରତ୍ୟେକ ସିଏଲଏ ପାଖକୁ ଯାଉଛନ୍ତି, ପ୍ରତ୍ୟେକ ଏସଏଚଜି ପାଖକୁ ଯାଉଛନ୍ତି, ବିଏଲଏ ମିଟିଂ ବି ଯାଉଛନ୍ତି, ଜିପିଏଲଏ ମିଟିଂ କରୁଛନ୍ତି, ଫିଲ୍ଡରେ ବି କାମ କରୁଛନ୍ତି। ସୁଭଦ୍ରା ଯୋଜନାରେ ବି ବହୁତ ଭଲ କାମ ଏମାନେ କରିଛନ୍ତି ମା ମାନେ। ତେଣୁ ମୁଁ ଆଶା କରୁଛି ଏମାନଙ୍କର ଦାବି ସବୁ ପୂରଣ ଶୀଘ୍ର ହେଇଯାଉ। ଲିଖିତ ଦାବି ମୋରଡ଼ା ବିଡିଓ ଅଣାକାର ନାୟକଙ୍କ ମାଧ୍ୟମରେ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ସଂଘର ସଭାପତି ସୁବର୍ଣ୍ଣ ମହାନ୍ତ ଓ ସମ୍ପାଦକ ଭାରତୀ ମୁର୍ମୁ କହିଛନ୍ତି।